ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଡିଭିଜନର କଣ୍ଠାବଣି ଷ୍ଟ୍ରକ୍ଚର ପରିସରରେ ପାୱାର ଏମ୍ପ୍ଲୟିଜ୍ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ବିଦ୍ୟୁତ୍ ଶ୍ରମିକଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆର୍ତ୍ତବନ୍ଧୁ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଟାଟା ପାୱାର ବିଦ୍ୟୁତ୍ ସଂସ୍ଥାକୁ ଆବଶ୍ୟକୀୟ ଷ୍ଟାଫ୍ ଯୋଗାଇ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପରେ ନବନିଯୁକ୍ତ ବିଦ୍ୟୁତ୍ କର୍ମଚାରୀଙ୍କୁ ପାୱାର ଏମ୍ପ୍ଲୟିଜ୍ର ନୂତନ ସଦସ୍ୟ ଭାବେ ଗ୍ରହଣ କରାଯାଇ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ବିଶେଷକରି କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ଦରମା ପ୍ରଦାନ, କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ଆବଶ୍ୟକୀୟ ସଠିକ୍ ମାନର ସୁରକ୍ଷା ସାମଗ୍ରୀ, ଜୋତା, ହେଲମେଟ୍, ଗ୍ଲୋଭ୍ସ ଏବଂ ବିଦ୍ୟୁତ୍ ସାମଗ୍ରୀ ଯୋଗାଣ, ସମସ୍ତ କର୍ମଚାରୀଙ୍କୁ ପରିଚୟପତ୍ର ପ୍ରଦାନ, ଇସାଇ, ଇପିଏଫ୍ ଡିପୋଜିଟ୍, ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 15 ଲକ୍ଷ ଟଙ୍କାର ବୀମାକରଣ ନେଇ ଶ୍ରମିକମାନେ ଦାବି ରଖିଥିଲେ। ଦୁର୍ଗମ ଅଞ୍ଚଳ ପାଇଁ ଫ୍ୟୁଜ୍ କଲ୍ କ୍ୟାମ୍ପ ଖୋଲିବା ପାଇଁ ଦାବି ରଖାଯାଇଥିଲା। ସ୍ୱସ୍ତିକ ଇଞ୍ଜିନିୟରିଂ ଏଜେନ୍ସିର ନିମ୍ନମାନର ବିଦ୍ୟୁତ୍ ସାମଗ୍ରୀ ଯୋଗାଉଥିବାରୁ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସର୍କଲ ସମ୍ପାଦକ ତଥା ବରିଷ୍ଠ ବିଦ୍ୟୁତ୍ ଶ୍ରମିକ ନେତା ଅଶ୍ୱିନୀ ପଣ୍ଡା, ଡିଭିଜନାଲ ସେକ୍ରେଟାରୀ ରାମ ଦୁଲାଲ ରାୟ, ଡିଭିଜନାଲ ସାଂଗଠନିକ ସମ୍ପାଦକ ରାଜେନ୍ଦ୍ର ମହନ୍ତ, ଡିଭିଜନାଲ କ୍ୟାସିୟର ବିଜୟ କୃଷ୍ଣ ମାଇତି, ଉପଖଣ୍ଡ ସମ୍ପାଦକ ଦୀପକ ମହନ୍ତ, ବହଳଦା ସେକ୍ସନ ସଂଗଠକ ଉଦୟନାଥ ବେହେରା ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଶତାଧିକ ବିଦ୍ୟୁତ୍ କର୍ମଚାରୀ ସାମିଲ ହୋଇଥିଲେ। ଶେଷରେ ସର୍କଲ ସେକ୍ରେଟାରୀ ଅଶ୍ୱିନୀ ପଣ୍ଡା ସମସ୍ତଙ୍କୁ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଛତା ତଳେ ରହି ନିଜର ହକ୍ ପାଇଁ ଲଢ଼େଇ କରିବା ପାଇଁ ନିବେଦନ କରିଥିଲେ। ସମସ୍ତ କର୍ମଚାରୀ ନିଜର ସୁରକ୍ଷା ଓ କର୍ତ୍ତବ୍ୟ ଉପରେ ଧ୍ୟାନ ଦେବା ପାଇଁ କହିଥିଲେ। ସହରବାସୀଙ୍କୁ ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ବଦ୍ଧପରିକର ହେବା ଉଚିତ ବୋଲି କହି ସମସ୍ତଙ୍କୁ ଆସନ୍ତା ନବବର୍ଷ ପାଇଁ ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଆମେ ରାଇରଙ୍ଗପୁର ଇଲେକ୍ଟ୍ରିକାଲ ଡିଭିଜନ ଅଣ୍ଡରରେ କଣ୍ଟାବଣି, ରାଇରଙ୍ଗପୁର ଏବଂ ଆମର ଯେଉଁ ରେଗୁଲାର ଷ୍ଟାଫ୍ ଏବଂ ନୂଆ ଷ୍ଟାଫ୍କୁ ନେଇକରି ଗୋଟେ ସ୍ୱାଗତ ସମାରୋହ ମିଟିଂ କରାଗଲା, ଯେଉଁଥିରେ ନୂତନ କରି ସବୁ ଯେଉଁ ଏଜେନ୍ସି ନେଇଛନ୍ତି କିଛି ଜିନିଷ ଗୁଡ଼ାକ ରହିଛି ଅସୁବିଧା, ତାକୁ କେମିତି ଦୂର କରାଯିବ ଆଲୋଚନା ମାଧ୍ୟମରେ ଆମେ ସ୍ଥାନୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ଆଲୋଚନା କରିବୁ। ଯେମିତିକି ଆମର ଦରମା ପ୍ରତ୍ୟେକ ମାସ 7 ତାରିଖ ଭିତରେ ଦେବାର ନିୟମ ଅଛି, କିନ୍ତୁ ସିଏ ଆଜି 19 ତାରିଖ ହେଇଗଲା, ସ୍ୱସ୍ତିକ ଇଞ୍ଜିନିୟରିଂ ତାଙ୍କ ପିଲାମାନଙ୍କୁ ଦେଇନାହାନ୍ତି। ଅଥଚ ମୟୂରଭଞ୍ଜରେ ଥିବା ଆମ ସର୍କଲ ଅଣ୍ଡର ଯେତିକି ରହିଛି ସମସ୍ତେ ଦରମା ପାଇସାରିଛନ୍ତି ସେ ଟେମ୍ପରାରୀ ପିଲାମାନେ, କେବଳ ରାଇରଙ୍ଗପୁର ଡିଭିଜନ ବାକି ରହିଛି। ଏକ୍ଜିକ୍ୟୁଟର ଦେଇଛନ୍ତି ଏସୁରାନ୍ସ ସୋମବାର ସୁଦ୍ଧା ତାକୁ ପେମେଣ୍ଟ କରିବେ। କିଛି TNP ମେଟେରିଆଲ୍ସ ବି ସିଏ ନିମ୍ନମାନର ଦେଉଛି, ଯେଉଁଟାକି ସେଫ୍ଟି ଦୃଷ୍ଟିରୁ ଠିକ୍ ନୁହଁ, ତାକୁ ମଧ୍ୟ ଦୂର କରିବା ପାଇଁ ଆମେ ଏକ୍ଜିକ୍ୟୁଟରଙ୍କୁ ଅବଗତ କରେଇଛୁ, କରେଇବୁ। ତାପରେ ରହୁଛି ଆମର କ୍ୟାମ୍ପ ୱାଇଜ୍ ଯେଉଁ ରହିଛି ନିୟମ, ଯେଉଁଠି ଆମର ଗାଡ଼ି ଫାଡ଼ି ଦେଇପାରୁନି, ନିଜେ ପିଲା ତାଙ୍କର ଗାଡ଼ି ନେଇକରି ଡ୍ୟୁଟି କରୁଛନ୍ତି, ସେଠି କ୍ୟାମ୍ପ ଖୋଲିବ ଏବଂ କ୍ୟାମ୍ପ ୱାଇଜ୍ ଯେତିକି ତାର ରହିଛି ଗାଇଡ଼ଲାଇନ୍ରେ ସେତିକି ଫୁଏଲ୍ ବାବଦକୁ ସେ ପଇସା ଦେବ, ଏହା ଅବଗତ କରେଇବୁ। ପିଲାଙ୍କର ESI EPF ଯେଉଁ ନିୟମ ଅନୁସାରେ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତାକୁ ସିଏ ଲାଗୁ କରିବ। ଏକ୍ସିଡେଣ୍ଟାଲ ବେନିଫିଟ 15 ଲକ୍ଷ ତାକୁ ଲାଗୁ କରିବ। ଆଇଡେଣ୍ଟି କାର୍ଡ଼ ପ୍ରତ୍ୟେକ ପିଲାଙ୍କୁ ଯେମିତି ଦେବ ଯେ ସିଏ ରାଇରଙ୍ଗପୁର ଅଣ୍ଡରରେ ଏଜେନ୍ସି ଯେଉଁ ଏଜେନ୍ସି ତା ମାଧ୍ୟମରେ ସେମାନେ କାମ କରୁଛନ୍ତି, ନହେଲେ ଏଇଟା ପବ୍ଲିକଲି ବି ଅସୁବିଧା ଆସିବ କିଏ ବୋଲି। ଯେଉଁ ବର୍ତ୍ତମାନ ସମୟରେ ଚାଲିଛି ସବୁ ଅପ୍ରୀତିକର ଘଟଣା, ସେ ଆଇଡେଣ୍ଟି କାର୍ଡ଼ ଥିଲେ ପିଲାମାନଙ୍କର ସୁବିଧା ହେବ ଏବଂ ଅର୍ଗାନାଇଜେସନକୁ ବି ସୁବିଧା ରହିବ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।